ଡାକ୍ତରଖାନା ଅଛି ହେଲେ ଡାକ୍ତର ନାହାନ୍ତି। ଦୂର ଦୂରାନ୍ତରୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ କାମ ଚଳାଉଛନ୍ତି ଆୟୁଷ ଡାକ୍ତର ଏବଂ ଫାର୍ମାସିଷ୍ଟ, ଫଳରେ ରୋଗୀ ବାଧ୍ୟ ହୋଇ ଘରୋଇ ମେଡିକାଲ ଉପରେ ନିର୍ଭର କରୁଛନ୍ତି, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଏବେ ଡାକ୍ତରଖାନାରେ 6 ଜଣ ଡାକ୍ତର ବଦଳରେ ଅଛନ୍ତି ମାତ୍ର 3 ଜଣ, ସେହିପରି 10 ଜଣ ନର୍ସଙ୍କ ବଦଳରେ ଅଛନ୍ତି ମାତ୍ର 2 ଜଣ, ସେହିପରି 2 ଜଣ ଫାର୍ମାସିଷ୍ଟଙ୍କ ବଦଳରେ ଅଛନ୍ତି ମାତ୍ର 1 ଜଣ ଫାର୍ମାସିଷ୍ଟ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ବିଞ୍ଜାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ନିର୍ଭର କରୁଛନ୍ତି, ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳର ଲୋକମାନେ ମଧ୍ୟ ନିର୍ଭର କରନ୍ତି। 4 ଡକ୍ଟର ନାହାନ୍ତି, ଖାଲି ଜଣେ ଦିଦି ଆସି ଦେଖିକି ଯାଇଥିଲେ ଆଉ ଆସିନଥିଲେ, ପୁଣି ଏଇଖିନି ଡାକିବାରୁ କହିଲେ ମୁଁ ଯାଉଛି ଟିକେ ଛାଡ଼ିକି, ଆଉ ଟିକେ ଛାଡ଼ିକି ଆସି ଦେଖିକି ଗଲେ କହିଲେ ଟାଇମ୍ ହେଇନି, ଆଉ ସାର୍ ମାନେ କେହି ନାହାନ୍ତି, ବେଡ୍ ଖାଲି ଫାଙ୍କାରେ ରହିଛୁ, କପଡ଼ା ନଥା କିଛି ନାହିଁ। ଆମର ଡିମାଣ୍ଡ ଏଠି ଅଛି କି ଏମିତି ହେଲେ ଏଠି ଡକ୍ଟର ଆପଏଣ୍ଟ ହଉ, ସ୍ପେଶାଲିଷ୍ଟ ଡକ୍ଟର ଆପଏଣ୍ଟମେଣ୍ଟ ହଉ, ଆଉ ଗାଇନେକୋଲୋଜିଷ୍ଟ ଡକ୍ଟର ଆପଏଣ୍ଟମେଣ୍ଟ, ତାହେଲେ ଏଠି ଲୋକ 20 ଲକ୍ଷ ପିପୁଲ ଏଠି ରହୁଛନ୍ତି, ଯେଉଁଥିପାଇଁ ଡେଲି କିଛି ନା କିଛି ପ୍ରୋବ୍ଲେମ୍ରେ ଅସୁବିଧା ହେଉଛି। ସେଥିପାଇଁ ଆମର ଡିମାଣ୍ଡ ହେଇଛି କି ଡକ୍ଟର ଏଠି ଆପଏଣ୍ଟ ଖୁବ୍ ଶୀଘ୍ର କରନ୍ତୁ, ତାହେଲେ ଏଠି ଲୋକଙ୍କର ପ୍ରୋବ୍ଲେମ୍ଟା ସର୍ଟ ଆଉଟ୍ ହେଉଛି। ଗାଇନେକୋଲୋଜିଷ୍ଟ ଆଉ ପେଡିଆଟ୍ରିକ୍ ନାହାନ୍ତି, କେହି ବି ପେସେଣ୍ଟ ଆସିଲେ ଛୋଟ ପିଲା କି ସ୍ତ୍ରୀ ଲୋକ ପ୍ରସ୍ତୁତି ବି ସେମାନଙ୍କୁ ସିଧା ରେଫର କରାହେଉଛି। ଏ ବିଷୟରେ ବହୁତ ଥର ଅବଗତ କରାଯାଇଛି, ଜିଲ୍ଲାପାଳଙ୍କୁ କୁହାଯାଇଛି, ଏଠିକା MLA MP ସମସ୍ତଙ୍କୁ, CDMOକୁ ବି କୁହାଯାଇଛି, କିନ୍ତୁ କେହି ଏପରେ ଦୃଷ୍ଟି ଦେଉନାହାନ୍ତି। ଦୀର୍ଘ ଦିନ ହେଲା ଏଠାରେ ଆବଶ୍ୟକୀୟ ଡାକ୍ତର ଏବଂ ଅନ୍ୟାନ୍ୟ ପଦବୀ ପୂରଣ ହୋଇପାରୁ ନଥିବାରୁ ଲୋକଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି। ବାରମ୍ବାର ସ୍ଥାନୀୟ ଲୋକେ ଡାକ୍ତରୀ ପଦବୀ ପୂରଣ ପାଇଁ ଦାବି କରୁଛନ୍ତି, ହେଲେ ସରକାର କିମ୍ବା ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। କେବଳ ଡାକ୍ତର ସମସ୍ୟା ନୁହେଁ, ରୋଗୀଙ୍କ ନିମନ୍ତେ ରହୁନି ଜରୁରୀକାଳୀନ ଆବଶ୍ୟକୀୟ ଔଷଧ, ଏପରିକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ମଧ୍ୟ ଅଭିଯୋଗକୁ ସ୍ୱୀକାର କରି ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିବା କଥା କହିଛନ୍ତି। ସେପଟେ ଖାଲି ପଡ଼ିଥିବା ପଦବୀ ପୂରଣ ନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ପ୍ରସୂତି ମା ମାନେ ପର୍ ଡେ 5ରୁ 7 ଜଣ କେସ୍ ଆସୁଛି, ଡେଲିଭରି କେସ୍ ଆମର, କିନ୍ତୁ ଯେହେତୁ OG ସ୍ପେଶାଲିଷ୍ଟ ନାହାନ୍ତି, ତେବେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ସେଥିପାଇଁ ଅତି ଏମର୍ଜେନ୍ସି କେସ୍ରେ ଡେଲିଭରି ପେସେଣ୍ଟ ମାନଙ୍କୁ ରେଫର କରିବାକୁ ବାଧ୍ୟ ହେଉଛୁ। ଯେଉଁ ଭାକାନ୍ସି ଅଛି ସେ ଭାକାନ୍ସି ପୋଜିସନ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇଛୁ, ଗଭର୍ଣ୍ଣମେଣ୍ଟ ଏବେ ପ୍ରୋସେସିଂ କରୁଛନ୍ତି, ନିକଟରେ ପୋଷ୍ଟିଂ ଦେବ ବୋଲି ଆମେ ଶୁଣିବାକୁ ପାଉଛୁ। କେବଳ ଡାକ୍ତର ସମସ୍ୟା ନୁହେଁ, ଅନ୍ୟାନ୍ୟ ଭିତ୍ତିଭୂମିର ଅଭାବ ରହିଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବିଞ୍ଜାରପୁରରୁ ଗୁଲସନ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।